ମୁଁ ସବୁବେଳେ ଆପଣମାନଙ୍କୁ କହିଛି, ଯଦି ଆପଣମାନେ ପାରୁଛନ୍ତି, ଯଦି ଆପଣଙ୍କ ପକ୍ଷରେ ସେଇଟା ସମର୍ଥ, ତେବେ କାହାକୁ ଗୋଟେ ସାହାଯ୍ୟର ହାତ ବଢ଼ାନ୍ତୁ। ଆପଣଙ୍କର ସେ ସାହାଯ୍ୟ ନିଶ୍ଚିତ ଭାବରେ କେଉଁ ନା କେଉଁ ବାଟରେ ଆପଣଙ୍କ ପାଖକୁ ଆସିକି ପହଞ୍ଚିବ। ଯଦି ଆପଣମାନେ କାହାକୁ ସାହାଯ୍ୟ କରୁଛନ୍ତି, କୌଣସି ପ୍ରକାର ଆଶା ରଖନ୍ତୁ ନାହିଁ। ଯଦି ଆଶା ରଖିବେ, ସେ ସାହାଯ୍ୟଟା କାହାର କାମ ଦେବନି, ଆଉ ଭଗବାନ ବି ଆପଣଙ୍କ ଉପରେ ରାଗିଯିବେ। କିନ୍ତୁ ଯଦି ଆପଣମାନେ ବିନା କୌଣସି ଆଶାରେ କାହାକୁ ସାହାଯ୍ୟର ହାତ ବଢ଼େଇଛନ୍ତି, ଭଗବାନ ଆପଣଙ୍କୁ ସାହାଯ୍ୟ କରିବେ। ଆପଣଙ୍କ ଦରକାର ସମୟରେ ଆପଣ ନ ଚାହିଁଲେ ବି ସାହାଯ୍ୟର ହାତ ଆପେ ଆପେ ଆପଣଙ୍କ ଆଡ଼କୁ ବଢ଼ି ଆସିବ। ଆଜିର କାହାଣୀ ନିହାତି ଭାବରେ ଆପଣଙ୍କୁ ସେମିତି କିଛି ଶିଖାଇବ। ନମସ୍କାର, ମୁଁ ଆପଣଙ୍କର ସାନି ସ୍ୱାଗତ କରୁଛି ଆପଣମାନଙ୍କୁ ସିଦ୍ଧାର୍ଥ ଏଫ୍ଏମ୍ର ସମସ୍ତ ସୋସିଆଲ ହ୍ୟାଣ୍ଡେଲ୍ସକୁ। ଆଜି ଷ୍ଟୋରି ଟାଇମ୍ ସେଗମେଣ୍ଟରେ ସେମିତି ଆଉ ଗୋଟିଏ ସୁନ୍ଦର ଜୀବନଧର୍ମୀ କାହାଣୀ ସହିତ ମୁଁ ଆପଣଙ୍କ ପାଖରେ ହାଜର। ତେବେ ତା ପୂର୍ବରୁ ଆପଣମାନଙ୍କ ପାଇଁ ଆଉ ଗୋଟିଏ ମୋବାଇଲ୍ ଅଫର୍ ବିଷୟରେ କହିଦେଉଛି। ଆପଣମାନେ ତ ଜାଣିଛନ୍ତି, ଭିସାଜ ୟୁନିସେକ୍ସ ହେୟାର୍ ସେଲନ୍ ସବୁବେଳେ ଆପଣମାନଙ୍କର ସବୁ ପ୍ରକାର ମେକ୍ଓଭର୍ ପାଇଁ ତତ୍ପର ରହିଥାଏ। ଆଉ ସବୁବେଳେ ଭିସାଜ ୟୁନିସେକ୍ସ ହେୟାର୍ ସେଲନ୍ର ମେକ୍ଓଭର୍ ମଧ୍ୟ ଆପଣମାନଙ୍କ ପାଇଁ ଟପ୍ କ୍ଲାସ୍ ରହିଥାଏ। ଆଉ ଏଇ ୱେଡ଼ିଂ ସିଜନ୍କୁ ଆଖି ଆଗରେ ରଖିକି ସେମାନେ ଖାସ୍ ବ୍ରାଇଡ଼୍ମାନଙ୍କ ପାଇଁ ଚମତ୍କାର ଅଫର୍ ଆଣିଛନ୍ତି। ଭାଇ, ବ୍ରାଇଡ଼ାଲ ମେକ୍ଅପ୍ର ପ୍ୟାକେଜ୍ ସିଏ ପୁଣି 4,450 ଟଙ୍କାରେ ମାତ୍ର। ଭାଇ, ବାହାଘର ଭଳିଆ ଦିନରେ ବ୍ରାଇଡ଼୍ଠୁ ଆଉ ସୁନ୍ଦର କିଏ ଦେଖାଯାଇପାରେ? ତେଣୁ ଯଦି ଆପଣମାନଙ୍କ ପାଇଁ ସେମିତିଆ ଅଫର୍ ଅଛି ଭିସାଜ ପାଖରେ, ଆପଣ କାହିଁ ଲାଭ ନ ଉଠେଇବେ? ଭାଇ, ପ୍ୟାକେଜ୍ଟା ବ୍ରାଇଡ଼ାଲ ମେକ୍ଅପ୍ର ମାତ୍ର 4,450 ଟଙ୍କା। କେଉଁଠି ପାଇବେ? ଭିସାଜ ୟୁନିସେକ୍ସ ହେୟାର୍ ସେଲନ୍, CDS ସେକ୍ଟର 6 କଟକ, ଜଗତସିଂହପୁର ଏବଂ ସାଲେପୁର। ଭାଇ, ବିନ୍ଦାସ ଭାବରେ ଆପଣମାନେ ଏହି ଅଫର୍ଗୁଡ଼ିକର ଲାଭ ଉଠାନ୍ତୁ। ଏବେ ବଢ଼ିବା କାହାଣୀ ଆଡ଼କୁ। ଆଜି କଥା ହେବା ରାଜୁ ବିଷୟରେ। ରାଜୁ ବହୁତ ଗରିବ ଘର ପିଲା, ଘରୁ ବାହାରେ ରହିକି ବହୁତ କଷ୍ଟେ ମଷ୍ଟେ ଗୋଟିଏ PG ରହିକି ପାଠ ପଢ଼ୁଥିଲା। ତା ପାଖରେ ବହୁତ କମ୍ ପଇସା ଥାଏ, ବହୁତ କଷ୍ଟ ମଷ୍ଟରେ ସେ ଚଳିଯାଏ, ଅଧେ ଦିନ ଖାଏ, ଅଧେ ଦିନ ଖାଏ ନାହିଁ। ତା'ର ବାସ୍ ଗୋଟିଏ ଲକ୍ଷ୍ୟ ଥିଲା, ସେ କେମିତି ଭଲ ସରକାରୀ ଚାକିରିଟିଏ କରିଯିବ। ତେବେ ତା'ର ଏଇ ଅବସ୍ଥାକୁ ସମସ୍ତେ ଦେଖନ୍ତି, କେହି ହେଲେ ତାହାଡ଼କୁ କିନ୍ତୁ ସାହାଯ୍ୟର ହାତ ବଢ଼ାନ୍ତି ନାହିଁ। ସିଏ କାହାକୁ ସାହାଯ୍ୟ ମାଗେ ବି ନାହିଁ, କାରଣ ସିଏ ସ୍ୱାବଲମ୍ବୀ ପିଲାଟିଏ, ଭାରି ଆତ୍ମଗର୍ବୀ ପିଲାଟିଏ। ତେଣୁ ସେ କେବେ ହେଲେ କାହା ଆଗରେ ସାହାଯ୍ୟ ଟିକେ ମାଗିକି ନିଜର ଓଜନକୁ କମେଇବାକୁ ଚାହୁଁନଥିଲା। ଅନେକ ଦିନ ଏମିତି ତା'ର ଭୋକରେ କଟିଯାଏ। ତାର ସେଇ PG ହଷ୍ଟେଲ ପାଖରେ ଗୋଟିଏ ପରିବା ଦୋକାନୀ ମଧ୍ୟ ଠିଆ ହୁଏ, ଠେଲା ଲଗେଇକି। ସିଏ ତା'ର ଏ ଅବସ୍ଥାକୁ ଦେଖେ, ସେ ଦେଖେ ଯେ ଅନ୍ୟ ଘରର ପିଲାମାନେ ତା ସାଙ୍ଗରେ ଯେଉଁମାନେ ରହୁଛନ୍ତି ସେମାନେ ଅନେକ କିଛି ଖର୍ଚ୍ଚ କରୁଛନ୍ତି, ଅନେକ ଖାଦ୍ୟ ଖାଉଛନ୍ତି, ଇଏ କିନ୍ତୁ କିଛି ଖର୍ଚ୍ଚ କରିପାରେ ନା। ପିଲାମାନେ ତାକୁ ଚିଡ଼ଉଥିବାର ସିଏ ମଧ୍ୟ ଦେଖେ, ତାକୁ ବହୁତ ଖରାପ ଲାଗେ, କାରଣ ଗରିବ ହିଁ ତ ଗରିବର କଥାଟିଏ ବୁଝିପାରେ, ବୋଧ ହୁଏ ଏଇଟା ସତ କଥା ନା। ଦିନକର ଘଟଣା, ରାଜୁ କିଛି ଖାଇନଥିଲା। ରାଜୁକୁ ଭାରି ଭୋକ ହେଉଥାଏ, ଭୋକ ବିକଳରେ ସେ ଖାଲି ଏପଟ ସେପଟ ହେଉଥାଏ, କିନ୍ତୁ କାହାକୁ କିଛି କହିପାରୁନଥାଏ। ସେ ପରିବା ଦୋକାନୀଟି ରାଜୁକୁ ଡାକିଲା, ବାବୁ ଟିକେ ଟିକେ ଆସିବ। ରାଜୁ ଆସିଲା, ପରିବା ଦୋକାନୀ ସିଧାସଳଖ ତାକୁ 2 ଟମାଟର, 2 ଆଳୁ ଆଉ କିଛି ପରିବା ବଢ଼େଇଦେଲା। ରାଜୁ କହିଲା, ମୁଁ ତ ତୁମକୁ ଏଇ ଜିନିଷ ମାଗିନି, ମୋ ପାଖରେ ପଇସା ବି ନାହିଁ। ସେ ଦୋକାନୀ ଜଣକ କହିଲା, ମୋତେ ଦେବା ଦରକାର ନାହିଁ, ଯେବେ ତୁମେ ଚାକିରି କରିଯିବ ସେବେ ମୋତେ ଏହି ପଇସାଟା ଦେଇଦେବ। ଏଇ କଥାଟା ରାଜୁକୁ ଭଲ ଲାଗିଲା, ତେଣୁ ଭୋକର ତ ସେମିତି ବି ଥିଲା, ସେ ପରିବା ତକ ନେଇକି ସେ ଘରକୁ ଚାଲିଗଲା। ଏମିତି ଅନେକ ସମୟରେ ସେ ପରିବାବାଲା ରାଜୁକୁ ପରିବା ଦେଇକି ସାହାଯ୍ୟ କରେ, ପଇସା କେବେ ହେଲେ ରାଜୁ ନେବା ପାଇଁ ମନା କରେ, ବାସ୍ ଏଇ ସାହାଯ୍ୟଟା ପରିବା ଦିଆନିଆରେ ହିଁ ସୀମିତ ଥିଲା। ରାଜୁ ବାହାରକୁ ଚାଲିଗଲା, ସେ PG ହଷ୍ଟେଲକୁ ସେ ଛାଡ଼ିଦେଲା, ସେ ପରିବା ଦୋକାନୀ ସହିତ ତା'ର ସମ୍ପର୍କ ବି କଟିଗଲା। ପରିବା ଦୋକାନୀ ଭାବିଲା, ସେ ରାଜୁ ଯେଉଁଠି ବି ଥାଉ, ଭଲରେ ଥାଉ, ମୋତେ ମନେ ରଖୁ ନ ରଖୁ, ତା ଜୀବନଟା ଯଦି ସୁଧୁରି ଯାଇଥିବ, ନିହାତି ଭାବରେ ମୋ ସାହାଯ୍ୟଟା ଭଲ କାମରେ ଲାଗିଛି ବୋଲି ମୁଁ ଭାବିବି। ଏମିତି ବର୍ଷ ପରେ ବର୍ଷ ବିତି ଚାଲିଲା। ଦିନକର ଘଟଣା, ସେ ପରିବା ଦୋକାନୀ ନିଜ ପରିବା ଠେଲାଟିକୁ ସକାଳୁ ସକାଳୁ ଲଗେଇକି ପରିବାରେ ପାଣି ଛିଞ୍ଚୁଥାଏ। ସେତିକିବେଳକୁ ଗୋଟିଏ ବଡ଼ ପୁଲିସ ଗାଡ଼ି ଆସିକି ତା ପାଖରେ ଅଟକିଗଲା, ପଛକୁ ପଛ ଆଉ ଗୋଟିଏ ବଡ଼ କାର୍ ଆସିକି ଲାଗିଲା। ସେ ବଡ଼ କାର୍ରୁ କିଛି ଜଣ କର୍ମଚାରୀ ଓହ୍ଲେଇ ପଡ଼ିଲେ ଆଉ ସେ ପରିବା ଦୋକାନୀ ପାଖକୁ ଗଲେ। ସେ କର୍ମଚାରୀ ଜଣକ କିଛି ପରିବା କିଣିକି ଆଣିଲେ ଏବଂ ଭିତରେ ବସିଥିବା ବାବୁଙ୍କୁ ବଢ଼େଇଲେ। ଭିତରେ କାର୍ ଭିତରେ ବସିଥିବା ବାବୁ ଜଣଙ୍କ କିଛି ପଇସା ପଠେଇଦେଲେ କର୍ମଚାରୀଙ୍କ ହାତରେ ସେ ପରିବା ଦୋକାନୀ ପାଖକୁ। ପରିବା ଦୋକାନୀ ଜଣକ କହିଲା, ଆଜ୍ଞା ମୋ ପ୍ରାପ୍ୟ ହେଉଛି 400 ଟଙ୍କା, ଆପଣଙ୍କ ବାବୁ ମୋତେ 1,000 ଟଙ୍କା ଦେଇଦେଇଛନ୍ତି। ଏତିକିବେଳେ କର୍ମଚାରୀ କହିଲେ, ନାଇଁ ଆଜ୍ଞା, ବାବୁ ଜଣକ ଆପଣଙ୍କୁ ସେଠି ଡାକୁଛନ୍ତି, କ'ଣ ପାଇଁ ଦେଇଛନ୍ତି ବାବୁ ଜଣକ କହିବେ। ଦୋକାନୀଟି ଯେମିତି ବଡ଼ ଗାଡ଼ି ପାଖକୁ ଆସିଛି, ବାବୁ ଜଣଙ୍କ ଗାଡ଼ି ଭିତରୁ ବାହାରି ପଡ଼ିକି ଦୋକାନୀକୁ କୁଣ୍ଢେଇ ପକେଇଲେ। ଦୋକାନୀ ଆଶ୍ଚର୍ଯ୍ୟ ହୋଇକି ବାବୁଙ୍କ ମୁହଁକୁ ଚାହିଁ ତ ବାବୁ ଜଣକ ରାଜୁ ଥିଲା,
ସେଇ ରାଜୁ ଯାହାକୁ କେଉଁ ବର୍ଷ ତଳେ ସିଏ ସାହାଯ୍ୟ କରିଥିଲା କିଛି ପରିବା ଦେଇକି। ଦୋକାନୀ କିଛି କହିବା ପୂର୍ବରୁ ରାଜୁ କହିଲା, ଭାଇ ମୋତେ ଚିହ୍ନି ପାରୁଛଟି? ମୁଁ ତୁମର ସେଇ ରାଜୁ ଯାହାକୁ ତୁମେ ଭୋକ ବିକଳରେ ଦେଖିକି ପରିବା ଦେଇକି ସାହାଯ୍ୟ କରୁଥିଲ, ଯାହାର ପେଟ ଭୋକକୁ ତୁମେ ବୁଝିପାରୁଥିଲ। ହଁ, ତୁମ ପରିବାର ପ୍ରାପ୍ୟ ତ ନିହାତି ଭାବରେ 400 ଟଙ୍କା, କିନ୍ତୁ ତୁମେ ଯେଉଁ ପରିବା ତକ ମୋତେ ଦେଇଥିଲ, ମନେ ଅଛି ମୁଁ ତୁମକୁ କଥା ଦେଇଥିଲି ଚାକିରିଟିଏ କରିଗଲେ ତୁମକୁ ସେ ପରିବା ପଇସା ଦେଇଦେବି? ନିଅ ଏ ପଇସା ତକ ସେଇ ପରିବାର, ଆକୁ ସାହାଯ୍ୟ ବୋଲି ଭାବିବନି କି ଆକୁ ମୁଁ ତୁମକୁ ଆଉ କ'ଣ ଭାବିକି ଦେଇଛି ବୋଲି ଭାବିବନି, ବାସ୍ ଏଇଟା ସାନ ଭାଇର ବଡ଼ ଭାଇ ପାଇଁ ଭଲ ପାଇବା। ଏତିକି କହିକି ସେଠି ବଜାରରେ ଥିବା ସମସ୍ତଙ୍କ ଆଗରେ ନିଜ ବାବୁପଣିଆ କଥା ନ ଭାବିକି ରାଜୁ ସେ ପରିବାବାଲାକୁ ମୁଣ୍ଡିଆ ମାରିଲା। ପରିବାବାଲାର ଖୁସି କହିଲେ ନ ସରେ, ସିଏ ମଧ୍ୟ ପୁଣି ଥରେ ରାଜୁକୁ କୁଣ୍ଢେଇ ଧରି ପକାଇଲା। ପାଖରେ ଥିବା ସବୁ ଲୋକମାନେ କହିଲେ, ବାଃ କ'ଣ ସାହାଯ୍ୟ କରିଥିଲା ଏ ପରିବାବାଲା, ତା ସାହାଯ୍ୟର ପ୍ରକୃତ ମୂଲ୍ୟ ତାକୁ ମିଳିଗଲା। ଆଶା କରୁଛି ଏ ସାହାଯ୍ୟର ପ୍ରକୃତ ମୂଲ୍ୟ ବିଷୟରେ ଆପଣମାନେ ବି ଜାଣିସାରିଥିବେ, ଯଦି ଜାଣିଛନ୍ତି ସାହାଯ୍ୟର ହାତ ନିହାତି ଭାବରେ ବଢ଼ାଉଥିବେ। ଆଉ ହଁ, କମେଣ୍ଟସ୍ ମାଧ୍ୟମରେ ମୋତେ ଟିକିଏ ଭଲ ପାଇବା ଦେବେ, ମୋ ଫେସବୁକ୍ ପେଜ୍କୁ ଲାଇକ୍ ଫଲୋ ସେୟାର କରିବା ସହିତ ମୋ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ RJSunny919କୁ ଫଲୋ କରିବେ। ଆଉ ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯଦି ଆପଣମାନେ ଏଇ ୱେଡ଼ିଂ ସିଜନ୍ରେ ନିଜକୁ ଗୋଟେ ଭଲ ମେକ୍ଓଭର୍ ଦେବାକୁ ଚାହୁଁଛନ୍ତି, ବ୍ରାଇଡ଼ାଲ ମେକ୍ଅପ୍ଟିଏ ଚାହୁଁଛନ୍ତି, ସିଏ ପୁଣି ଟପ୍ କ୍ଲାସ୍, ତେବେ ଆସିଯାଆନ୍ତୁ ବେସାଜ ୟୁନିସେକ୍ସ ହେୟାର ସେଲନ୍, CDA Sector 6 କଟକ, ଜଗତସିଂହପୁର, ତା ସହିତ ସାଲେପୁର। ଭାଇ ଆପଣଙ୍କୁ ବ୍ରାଇଡ଼ାଲ ମେକ୍ଅପ୍ର ପ୍ୟାକେଜ୍ ମିଳିବ ମାତ୍ର 4,449 ଟଙ୍କାର ମିନିମାଲ ଭାଲ୍ୟୁରେ, ତେଣୁ ଏ ଅଫର୍ର ଲାଭ ଉଠେଇ ଚାଲନ୍ତୁ। ମୋତେ ଭଲ ପାଇବା ଦେଉଥିବେ ପ୍ୟାର ସେ ବଜାଓ ସିଦ୍ଧାର୍ଥ FM, ମଜା ହିଁ ମଜା। ନମସ୍କାର।